ରାଜ୍ୟରେ ଭାଙ୍ଗୁଛି ବେଆଇନ ମଦ କାରବାରର ସାମ୍ରାଜ୍ୟ। ଆକ୍ସନ ମୁଡ୍ରେ ମୋହନ ସରକାର, ଚିକିଟି, ଭୁବନେଶ୍ୱର, ନବରଙ୍ଗପୁର, ସମ୍ବଲପୁର ଓ କୋରାପୁଟରେ ଚଢ଼ାଉ। ପ୍ରଚୁର ପରିମାଣର ଦେଶୀ ମଦ ଓ ପୋଚ ଜବତ। ଆଇନମନ୍ତ୍ରୀ କହିଲେ ସରକାର ଦୃଢ଼ ହସ୍ତରେ ବନ୍ଦ କରିବେ ଚୋରା ମଦ ନେଟୱର୍କ। ନିର୍ଣ୍ଣାୟକ ସ୍ଥିତି ଯାଏଁ ମଦ ଭାଟି ଉପରେ ଜାରି ରହିବ ରେଡ୍। ଗଞ୍ଜାମ ଚିକିଟି ମଦ ମୃତ୍ୟୁ ଘଟଣା ସାମ୍ନାକୁ ଆସିବା ପରେ ବେଆଇନ ମଦ କାରବାର ବନ୍ଦ କରିବାକୁ କଡ଼ା ଅଭିମୁଖ୍ୟ ଗ୍ରହଣ କରିଛନ୍ତି ମୋହନ ସରକାର। ସାରା ରାଜ୍ୟରେ ଦେଶୀ ମଦ ଭାଟି ଉପରେ ପ୍ରତିଦିନ ଚାଲିଛି ଘନ ଘନ ଚଢ଼ାଉ। ଚିକିଟି ଜରଡ଼ା ଥାନା ଗଙ୍ଗାପୁର, ଶାସନ ଓ ବଡ଼ଝରା ଗ୍ରାମ୍ୟ ଜଙ୍ଗଲରେ ରେଡ୍ କରିଛି ଅବକାରୀ ଟିମ୍। ମଦ ତିଆରି ପାଇଁ ଥିବା 13,200 ଲିଟର ଗୁଡ଼ ପୋଚ ନଷ୍ଟ କରିବା ସହ 1500 ଲିଟର ମଦ ଜବତ କରିଛି। ଜବତ ମଦର ନମୁନା ପରୀକ୍ଷା ପାଇଁ ପଠାଯାଇଛି। କୋରାପୁଟ ନନ୍ଦପୁର ବ୍ଲକ ଚାଟୁଆ ଓ ଖିନବର ପଞ୍ଚାୟତର କୋନା କିରାମ୍ବ ଗାଁ ନିକଟରେ ଥିବା ଦୁଇଟି ଦେଶୀ ମଦଭାଟି ଭାଙ୍ଗି ଦେଇଛି ଅବକାରୀ ଟିମ୍। 14,000 ଲିଟର ପୋଚ ନଷ୍ଟ ହୋଇଛି, 583 ଲିଟର ଦେଶୀ ମଦ ଜବତ ହୋଇଛି। ମାମଲାରେ ଗିରଫ ହୋଇଛନ୍ତି ଦୁଇଜଣ। କୋଟପାଡ଼ ଶଙ୍କରଦା ଗାଁରେ ଅବକାରୀ ଟିମ୍ ଚଢ଼ାଉ କରି ପ୍ରାୟ 2,500 ଲିଟର ମଦ ଓ ପୋଚ ନଷ୍ଟ କରିବା ସହ 3 ଜଣଙ୍କୁ ଗିରଫ କରିଛି। ସମ୍ବଲପୁର ରେଙ୍ଗାଲିରେ ଅବକାରୀ ଟିମ୍ 2 ସ୍ଥାନରେ ଚଢ଼ାଉ କରି 5,500 ଲିଟର ପୋଚ ନଷ୍ଟ କରିବା ସହ 300 ଲିଟର ଦେଶୀ ମଦ ଜବତ କରିଛି। 2 ଜଣ ଗିରଫ ହୋଇଛନ୍ତି। ନବରଙ୍ଗପୁର ଚନ୍ଦାହାଣ୍ଡି ହରିଡ଼ାପଡ଼ାରେ ଚଢ଼ାଉ କରି 2400 ଲିଟର ମହୁଲି ପୋଚ ନଷ୍ଟ କରିବା ସହ ବିପୁଳ ପରିମାଣର ଦେଶୀ ମଦ ଜବତ କରିଛି ଅବକାରୀ ଟିମ୍। ଆଗରେ ନବୀନ ସରକାର ଥିଲା ଅମଳରେ 24 ବର୍ଷ ଶାସନ କଲା ଭିତରେ ଆମେ ଦେଖି ଆସୁଥିଲୁ ଯେ ଗାଁ ଗାଁକୁ ଭାଟି, ଗାଁ ଗାଁକୁ ରନ୍ଧା ମଦ, ଏଇ ମଦ ମାନେ ଖାଇକିନା ଆମର ଲୋକମାନେ ବହୁତ ବାଟେ ଘାଟେ ଗାଡ଼ି ଉପରେ ଏକ୍ସିଡେଣ୍ଟ ହେଇକରି ବହୁତ କ୍ଷୟକ୍ଷତି ହୋଇଛନ୍ତି ଆଜ୍ଞା। ତ ଏବେ ଯେଉଁ ଆମର ମୋହନ ସରକାର ଆସିଛନ୍ତି ବା ଆମର ଭାରତରେ ଯେଉଁ ମଦ କାରବାରଟା ବନ୍ଦ କରିବ ବୋଲିକରି କହିଛନ୍ତି, ଆମେ ମଧ୍ୟ ଶୁଣୁଛୁ, ସେଇଟା ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ ମଣିଷର ଆମର ସରକାର କହୁଛି ଅନ୍ତିମ କାଳର ଲୋକ ଭଲ ରୁହନ୍ତୁ, ଏଠି ଚୋରା ମଦରେ କିଏ ହେଉଛି, ଆମର ଯେଉଁ ଗରିବ ଭାଇମାନେ ଯେଉଁ ଅନ୍ତିମ କାଳରେ ଗାଁ ଗାଁରେ ରହୁଛନ୍ତି, ଗାଁରେ ରହୁଛନ୍ତି, ସେମାନଙ୍କର ଏକା କ୍ଷତି ହେଉଛି। ବଡ଼ ଲୋକର କ୍ଷତି ହେଉଛି ଏତେ ହେଉନି, ଛୋଟ ଆମର ପରି ମୂଲିମୂଲିଆଙ୍କର ବହୁତ କ୍ଷତି ହେଉଛି। ତା ପାଇଁ ଆମ ସରକାର ବହୁତ ପଦକ୍ଷେପ ନେଉଛି, ଭାଗ୍ୟର କଥା ବା ଏଇଟା ଗୋଟେ ଯୁଥାଯୁତି କଥା, ଏହାର ପାଇଁ ଆମେ ସମସ୍ତେ ମିଶି ଏହାର ପାଇଁ ଚେଷ୍ଟା କରିବା। ମଦ ମାଫିଆଙ୍କ ବିରୋଧରେ ମୋହନ ସରକାରଙ୍କ କଡ଼ା ଅଭିମୁଖ୍ୟ। ଆଇନ ମନ୍ତ୍ରୀ କହିଛନ୍ତି ପୂର୍ବ ସରକାର ଦିନେ ଦୁଇଦିନ ଚଢ଼ାଉ କରି ଧର୍ମକୁ ଆଖିଠାର ମାରୁଥିଲେ, କିନ୍ତୁ ବିଜେପି ସରକାର ଦୃଢ଼ ହସ୍ତରେ ଚୋରା ମଦ ନେଟୱର୍କ ବନ୍ଦ କରିବେ, ନିର୍ଣ୍ଣାୟକ ସ୍ଥିତି ଯାଏଁ ଜାରି ରହିବ ଚଢ଼ାଉ। ଚୋରା ମଦ ଓ ବିଷାକ୍ତ ମଦ ବିକ୍ରି କରୁଥିବା ଲୋକେ ଗତି ପରିବର୍ତ୍ତନ କରିବେ। ଆଗରୁ ସରକାର ମାନଙ୍କରେ ଖାଲି ଯୋଉ ଚାହିଁ ଜଳକା ଖେଳ ଭଳି ଟିକେ ଦିନେ ଦୁଇ ଦିନ କରିଦେଉଥିଲେ, ତାପରେ ମାମଲା ଥଣ୍ଡା ହେଲା ପରେ ସେ କଥା ବନ୍ଦ ହେଉଥିଲା, କିନ୍ତୁ ଆମ ସରକାରରେ ଅନ୍ତତଃ ସେ କଥା ହେବ ନାହିଁ। ଯେଉଁ କଥାର ନିଷ୍ପତ୍ତି ଥରେ ନିଆଯାଇଛି, ସେ ନିଷ୍ପତ୍ତିକୁ ପୁରାପୁରି ଭାବରେ ଅନ୍ତିମ ନିର୍ଣ୍ଣାୟକ ସ୍ଥିତି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିବାର ଯେଉଁ ବ୍ୟବସ୍ଥା ତାକୁ କରାଯିବ, ଏବଂ ଆମେ ସ୍ପଷ୍ଟ ଏଥିରେ ଯେ ଚୋରା ମଦ ବିକ୍ରି ହେବ, ବିଷାକ୍ତ ମଦ ବିକ୍ରି ହେବ, ଏ ପ୍ରକ୍ରିୟା ଓଡ଼ିଶା ପ୍ରଦେଶରେ ନ ହେଉ, ଦେଖିବାକୁ ଆଗାମୀ ଦିନରେ ନ ମିଳୁ, ତାକୁ ଆଖି ଆଗରେ ରଖିକି ଆମେ ସବୁ କାମ ଯାହା କରିବା କଥା କରୁଛୁ, ଏବଂ ଆମେ ଆଶା କରୁଛୁ ସେଥିରେ ଯେଉଁମାନେ ବି ଚୋରା ମଦ ବିକ୍ରିରେ ସମ୍ପୃକ୍ତ ଅଛନ୍ତି ସେମାନେ ବି ନିଶ୍ଚିତ ଭାବରେ ନିଜର ଗତି ପରିବର୍ତ୍ତନ କରିବେ ଏବଂ ଚୋରା ମଦ ବିକ୍ରି କରିବାର ପ୍ରକ୍ରିୟାରୁ ନିଜକୁ ନିବୃତ୍ତ କରିବେ। ନିର୍ବାଚନ ସମୟରେ ମୋଦି କହିଥିଲେ ଓଡ଼ିଶାରେ ଭଙ୍ଗାଯିବ ମାଫିଆଙ୍କ ଅଣ୍ଟା। ଏବେ ମଦ ମାଫିଆଙ୍କ ଅଣ୍ଟା ଭାଙ୍ଗିବାକୁ ପୁରା ଆକ୍ସନ ମୋଡ୍ରେ ଅଛନ୍ତି ମୋହନ ସରକାର। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।